ଭୂତ ଖାଉଛି ରାସନ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନା ଗରିବ ହିତାଧିକାରୀଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରିଥିବା ବେଳେ ଅନେକ ସ୍ଥାନରେ ରିଟେଲରମାନଙ୍କ ଅସାଧୁ କାର୍ଯ୍ୟ ଯୋଗୁଁ ଏହି ବ୍ୟବସ୍ଥାରେ ତ୍ରୁଟି ଦେଖାଯାଉଛି। କେଉଁଠି ଓଜନରେ ଠକେଇ ତ ଆଉ କେଉଁଠି ମୃତ ବ୍ୟକ୍ତି ନାମରେ ରାସନ ସାମଗ୍ରୀ ହଡପ ହେଉଛି, ଯାହା ଫଳରେ ସାଧାରଣ ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ହରିଲୁଟ୍ ହେଉଛି। ଏଭଳି ଏକ ଘଟଣା, ଯାହା ସୂଚନା ଅଧିକାର ତଥ୍ୟ ବଳରେ କିଭଳି ଜଣେ ଡିଲର ନିଜ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଚାଉଳ ହଡପ କରୁଛନ୍ତି, ଦେଖିବା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କଳମିଶ୍ରୀ ପଞ୍ଚାୟତରେ ନିଜ ବାପା ମରିଯିବାର 2 ବର୍ଷ ହେଲାଣି, ତଥାପି ପିଡିଏସ୍ ଡିଲର ତାଙ୍କ ମଲା ବାପା ନାମରେ ରାସନ ଉଠାଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଡିଲରଙ୍କ ଭାଇ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କଳମିଶ୍ରୀ ପଞ୍ଚାୟତରେ। କଳମିଶ୍ରୀ ପିଡିଏସ୍ ଡିଲର ବଲ୍ଲଭାନନ୍ଦ ନାୟକଙ୍କ ବାପା ଗୋପୀନାଥ ନାୟକ ଗତ ଜାନୁଆରୀ ମାସ 2022ରେ ମୃତ୍ୟୁବରଣ କରିଛନ୍ତି। ହେଲେ ସୂଚନା ଅଧିକାର ଦ୍ୱାରା ପ୍ରାପ୍ତ ହୋଇଥିବା ତଥ୍ୟ ଅନୁଯାୟୀ, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସାନ ଭାଇ ତଥା ଡିଲର ବଲ୍ଲଭାନନ୍ଦ ମୃତ ବାପାଙ୍କ ନାମରେ ଚାଉଳ ଉଠାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଡିଲରଙ୍କ ବଡ଼ ଭାଇ ଦୁର୍ଲଭାନନ୍ଦ ନାୟକ କଟକ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କ ସମେତ ନିଶ୍ଚିନ୍ତକୋଇଲ ବିଡିଓଙ୍କୁ ମଧ୍ୟ ଏହାର ତଦନ୍ତ ପାଇଁ ଲେଖିଥିବା କହିଛନ୍ତି। ଦୁର୍ଲଭାନନ୍ଦ ନାୟକ, କଳମିଶ୍ରୀ। କ'ଣ ଆପଣ ଅଭିଯୋଗ ଅଛି? ଅଭିଯୋଗ ଅଛି, କଳମିଶ୍ରୀ ଗ୍ରାମର ରିଟେଲର ଶ୍ରୀ ବଲବାନନ୍ଦ ନାୟକ, ତାଙ୍କ ବାପା ଶ୍ରୀ ଗୋପୀନାଥ ନାୟକଙ୍କ ଚାଉଳ 2016ରୁ 2023 ଡିସେମ୍ବର ପର୍ଯ୍ୟନ୍ତ ଉଠାଇଛନ୍ତି। କିନ୍ତୁ ଶ୍ରୀ ଗୋପୀନାଥ ନାୟକ ଜାନୁଆରୀ 2022ରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସିଏ ଏମ୍ଆଇଙ୍କ ସହଯୋଗରେ ଏବେ ପର୍ଯ୍ୟନ୍ତ ଚାଉଳ ଉଠାଇ ଚାଲିଛନ୍ତି। ଏହାର ଜଣାପଡ଼ିବା ପରେ ମୁଁ ସମ୍ପୂର୍ଣ୍ଣ ସୂଚନା ପାଇଁ ଆର୍ଟିଆଇରେ ସମସ୍ତ ତଥ୍ୟ ମାଗିଥିଲି। ମୋ ତଥ୍ୟ ଦେବାରେ ବିଳମ୍ବ କରିକି, ଏମ୍ଆଇ ମହୋଦୟ ମୋ ତଥ୍ୟ ଦେବାରେ ବିଳମ୍ବ କରିକି ତାକୁ ତରବରିଆ ଭାବେ ନେଇଥିବା ଚାଉଳକୁ ରିକଭରି କରିଛନ୍ତି। ଏଠାରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ବିଡିଓ ଲିଖିତ ଦେଇଥିଲେ? ବିଡ଼ିଓଙ୍କୁ ମୁଁ ଲେଖିକି ଜଣେଇଛି, ପିଡ଼ିଙ୍କୁ ଜଣେଇଛି, ସବ୍ କଲେକ୍ଟରଙ୍କୁ ଜଣେଇଛି। କଳାମିଶ୍ରୀ ଗ୍ରାମ ପଞ୍ଚାୟତର ଦୁର୍ଲଭାନନ୍ଦ ନାୟକ ଏକ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗର ଆମେ ଥରୋଲି ତଦନ୍ତ କରିକିନି ଆମେ ତାର ତଦନ୍ତ ରିପୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ଆମେ ସବମିଟ୍ କରିଛୁ ଏବଂ ରେକମେଣ୍ଡ କରିଛୁ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଖାଲି ସେତିକି ନୁହେଁ, କଳମିଶ୍ରୀ ପଞ୍ଚାୟତରେ ଅନେକ ହିତାଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଡିଲରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିଥିବା ବେଳେ ଅନେକ ହିତାଧିକାରୀଙ୍କୁ ସଠିକ୍ ଢଙ୍ଗରେ ରାସନ ସାମଗ୍ରୀ ଦେବାରେ ଅବହେଳା କରୁଥିବା କୁହନ୍ତି। ତେବେ ଅଭିଯୋଗର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଯାଇଥିବା ବିଡିଓ କହିଛନ୍ତି। ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାର ଦେଉଥିବା କଣ୍ଟ୍ରୋଲ ସାମଗ୍ରୀ ହଡପ କରୁଥିବା ଡିଲର ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ପ୍ରଶାସନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Odia news. Press the subscribe button to stay updated.